ତାପରେ ଆମ ପ୍ରକାଶ ଯାଉଥିଲୁ ଏଇ ଗଛ ହଲୁଛି ଭାଇ ସେ ଗାଡି ପକେଇଦେଲା ଭାଇ କଣ କରିମି ଆଉ ଭାଇ ପଳେଇ ଚାଲ ଭାଇ। ଓ ଭାଇ ସେଠି କିଏ ଗୋଟେ ଥିଲା ଆଖି ପୁରା ଜଳୁଥିଲା। ଆମେ ସେ ଗଛ ପାଖକୁ ଯିବା ସମେତ ପାଖକୁ ଦେଖିବା କଣ ହଉଛି କଣ ନାହିଁ। ତ ଚାଲ ଯିବା ଆମ ସହିତ ଏତିକି ଆମ ଟିମ୍ ପିଲା ଯେତିକି ସେତିକି ଯିବେ। ଚାଲ ଚାଲ ଆମର ପ୍ରକାଶ ଭାଇ ଆଗରେ ଯାଉଛି। ଭାଇ ଆରାମସେ ଟର୍ଚ୍ଚ ଆଣିଲ ଥିଲା ଗଛ ଉପରେ। ଏଇ ଭାଇ ପ୍ରକାଶ ହେଲା କଣ? ଏଇ ପ୍ରକାଶ ପାଣି ପାଣି ଅଛି ପାଣି। ଏଇ ଆସରେ ଭାଇ ପ୍ରକାଶ ହେଲା କଣ? ଭାଇ କହିମି ଭାଇ ଭାଇ ତ ଅତି ଗୋଟେ କଣଟେ ମୁଁ ଦେଖିପାରିଲିନି। ଭାଇ ତୁମେ ଏଠି କୁଆଡେ ଆସିଛ? ତମେ ଭାଇ ଏଠି କୁଆଡେ ଆସିଛ? ଭାଇ ତୁ ଏଠି କୁଆଡେ ଆସିଛ? ତମେ କୁଆଡେ ଭାଇ ଏଠି ଆସିଛ? ଭାଇ ତମ ହେଲା କୁଆଡେ ହେଲା କଣ? ଭାଇ କଣ କହିମି ଏଠି କଣ ତ ଅଛି ଭାଇ କଣ କହିମି ଆଉ ତମକୁ କଣ ଇଏ କଣ ମଝିରେ ଭଲ କଥା କହୁଛି ମଝିରେ ତୁ ତା କହୁଛୁ ତୁ ତା କୁହେ ନା ସଭ୍ୟ ଇଏ ତ ତୁ ତା କୁହେ ନା ଇଏ କଣ କୁଆଡେ ଆଇଲ ସବୁ ତୁ ତା ପାଇଁ କୁହେ ନା କିନ୍ତୁ ତୁ ତା କହନି କୁଆଡେ ଆସିଛୁ ବେ କୁଆଡେ ସବୁ ଏ ପଛକୁ ପଳେଇ ଆସ ଏଇ କୁଆଡେ କୁଆଡେ ସବୁ କୁଆଡେ ବେ କୁଆଡେ ଆସ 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 ଭାଇ ର ଏ ଭାଇ ର ଏ ର ଏ ର ର ର ର ର ର ହେଲା କଣ? କୁଆଡେ ଭାଇ କୁଆଡେ ତୁମେ କୁଆଡେ ସବୁ କୁଆଡେ ଭାଇ ତମ କୁଆଡେ ସବୁ କୁଆଡେ ସବୁ କୁଆଡେ ସବୁ ଆଇଛ ଭାଇ ଏଇ ଧର ଧର ପ୍ରକାଶ ଉଠୁ ଉଠୁ ପ୍ରକାଶ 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 କଣ ହେଲା? ପ୍ରକାଶ କଣ ହେଲା? ପ୍ରକାଶ ହେଲା କଣ? ଭାଇ ଭାଇ ତୁ ତା କରି କଥାବାର୍ତ୍ତା କରେ ନା ଭାଇ ତୁ ତା କହୁଛୁ ଭାଇ କିଛି ଦେ ଭାଇ ତୁ ତା କହୁଛୁ କିଛି ତ ହେଇନି ତା କହିବୁ ନା। ଆରେ ଭାଇ ତୁ କଣ ହେଇଛି ତୁ ତ ଜାଣିଛୁ ଜାଣିନି अरे भाई ନା ଭାଇ କିଛି ଜାଣିନି हमें तो पूरा डर जाइए ତୁମେ କଣ ହେଲା ଭାଇ ତୁ ସେଠି ବେହୋସ ହେଇକି ପଇଲୁ ତାପରେ ଦୌଡ଼ିକି ଆସିକି କାଇଁ ଭାଇ କିଛି ତ ହେଇନି କିଛି ଆମେ ଭିଡିଓ କରୁଛନ୍ତି ନା ଆମେ କାଇଁ ଆମେ କିଛି ତ ମୋର ହେଇନି କିଛି କିଛି ଭାଇ ହେଇନି ତୁ ଆସିକି ବଡ ଗଛ ପାଖରେ କେମିତି ପଇଲୁ? କାହିଁକି ମୁଁ ପଢିନି ତ ଭାଇ ମୁଁ ପଢିନି ଭାଇ ଭାଇ ମୁଁ ପଢିନି ମୁଁ ହେଇକି ଦେଖିଲ ତ ଭାଇ ମୁଁ ପଢିନି ଭାଇ ତୁ ପଢିନୁ ନା ଭାଇ ପଢିନି କଣ କରିବି ହଉ ଯିବା ଯିବା ସେପଟେ ଟର୍ଚ୍ଚ ମାଇଲ ଭାଇ ସେଠି ଦେଖ ଆଖି ଜଳୁଛି ଭାଇ ଭାଇ ଆଖି ଜଳୁଛି ଭାଇ ଦେଖ ଏଇ ଆଖି ଜଳୁଛି ଭାଇ ଭାଇ ସେପଟୁ ଯିବା ଭାଇ ଭାଇ ଚାଲ ଦେଖ ଚାଲ ଭାଇ ଭାଇ ହଁ ମୋର ଜୋର ବର୍ଷା ପରେ ଗାଡ଼ି ବର୍ଷା ପକଉଛି ଭାଇ ଆମର ୟା ସହିତ ଯାହା ଭାଇ ଭାଇ ୟା ସହିତ ଯାହା ହେଲା ତ ଆପଣ ମାନେ ତ ଭିଡିଓରେ ଦେଖିଲେ ଆମେ ଚାଲ ସେଠିକି ଯିବା ସେଟା ଦେଖିକି ସେପଟେ ଭାଇ ସେଠି ସାଉଣ୍ଡ ହଉଛି ର ଭାଇ ଏଇ ସେଠି ସତର କିଏ ବସୁଛି ରେ ଭାଇ ଭାଇ ଟର୍ଚ୍ଚ ମାରେ ଭାଇ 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 କିଏ ଗୋଟେ ବସିଛି ଭାଇ ସତରେ ବସୁଛି ଭାଇ ସତରେ ବସୁଛି କଣ କହିମି ଭାଇ ଭାଇ ସତରେ ଭାଇ ହେଇ ତ ସେଇ ଗଲା ଏପଟେ ଭାଇ ଏପଟେ ଭାଇ ଭାଇ ଯାଉନା ଭାଇ ଭାଇ ମେଘ ଭାଇ ଆମ ଗାଡ଼ି ସେଠି ଅଛି ଆମେ ପଳେଇ ଆଇଲୁ ଗୋଟେ ମନ୍ଦିର ପାଖକୁ କୋଉଠି ଭାଇ 500 ମିଟର ଦୂର ସେଠି ଯାହାକୁ ଦେଖିଦେଲୁ ତାପରେ ଆମ ପ୍ରକାଶ ଦେହ ମୁଁ ଜାଣିନି ୟାର ଭାଇ କଣ କରିବେ ଆଇଲେ ସବୁ ଏଇଠି ତମ ପାଖରେ ଆଇଲା ନା ଆମ ଘର ଠାରୁ ଜାଗାଟା ମିନିମମ୍ 30-40 କିଲୋମିଟର ହବ ଆମେ ରିକ୍ସ ନେଇକି ରାତିରେ ଆସିଥିଲୁ ଭାଇ ଭିଡ଼ିଓ କରିବା ଭାଇ ଆମ ଗାଡ଼ି ସେଇଠି ବସିବେ ଆମ ଗାଡ଼ି ଭାଇ ଏପଟେ ସେଠି ଅଛି ଆମେ ଡରିକି ପଳେଇଲୁ ଭାଇ ଆମେ ଫେର ଯିବୁ ଗାଡ଼ି ଆଣିବାକୁ ଭାଇ ହେଲା ବର୍ଷାଟା ଟିକେ କମ ଗାଡ଼ି ଭାଇ ପୁରା ପବନ ଭାଇ ଭୟାନକ ଜୋର ହଉଛି ଭାଇ କଣ କରିପାରିବି ଆମେ ଭାଇ ଏଠି ଗୋଟେ ମନ୍ଦିରକୁ ପଳେଇ ଆସିଲୁ ତ ମନ୍ଦିରଟା ଏଇଠି ଗୋଟେ ଅଛି ରାମ ହନୁମାନ ମନ୍ଦିର ତ ସେ ମନ୍ଦିର ପାଖରେ ଆସିକି ଏବେ ବସିଛୁ ତ ଆମ ପିଲା ସବୁ ବସୁଛନ୍ତି ସେପଟେ ଆମ ଗାଡ଼ିଟା ଅଛି ସେଇ ଜାଗାରେ ତ ଗାଡ଼ି ଆଣିବାକୁ ବର୍ଷା ଟିକେ କମିଗଲେ ସଭ୍ୟ ଭାଇ ମୁଁ ଆଉ ଆମ ପ୍ରକାଶ ଭାଇ 3 ଜଣ ମିଶିକି ଯିବୁ ପ୍ରକାଶ ତୋ ସହିତ ହେଲା କଣ? ମୁଁ କିଛି ଜାଣିନି ଭାଇ ତମେ ତ ଭିଡିଓ କରୁଛ ମୁଁ ତମ ସହିତ ଭାଇ ଭିଡିଓ କରୁଛି ତ କେମିତି ଭାଇ ଜାଣିନି ଭାଇ ତ
ଭାଇ ପ୍ରକୃତି ଯୋଉ ଭିଡ଼ିଓ କଲା ତ ଭିଡ଼ିଓରେ ଏତିକି ଜଣା ପଡ଼ିଲା ଯେ ପ୍ରକାଶ ଭାଇ କହୁଛି ମୁଁ କିଛି ଜାଣିନି କିନ୍ତୁ ସେ ବେହୋସ ହେଇଗଲା ସାଙ୍ଗେ ସାଙ୍ଗେ ଭାଇ କଣ କରିପାରିବି ମୋ କିଛି ହେଲା ମୁଁ ତାର ଭାଇ ଜାଣିନି କଣ ଭାଇ କରିପାରିବି। ଭିଡ଼ିଓରେ ଆପଣମାନେ ଦେଖିବେ ତ ଆମେ ଗାଡ଼ି ଆଣିବା ଗଲାବେଳେ ଭିଡ଼ିଓ ଅନ୍ କରୁଛୁ ରହୁଛୁ ଆମେ ଯାଉଥିଲୁ ଏଇ ଗଛ ହଲୁଛି ହଲୁଛି ଭାଇ ଭାଇ ଦେଖ ବହ ବହ ଭାଇ। ବହ ଭାଇ ସଭ୍ୟ ବହ ପଳେଇ ଚାଲ ଭାଇ ଭାଇ କଣ କରିମି ଭାଇ ଭାଇ ସେ ଗାଡି ପକେଇଦେଲା ଭାଇ କଣ କରିମି ଆଉ ସେଠି କିଛି ଭାଇ ଆମେ ପଡୁନି। ପଢିଛୁ ସବୁ ଭାଇ କଣ କରିମି ଆମେ ଯାଉଛୁ ଏଇ ସମୟ ଭାଇ ଫୋନ କାହାର ପଡୁନି ତ ନା ନା ଫୋନ ଭାଇ ପଢିନି କଣ କରିମି ଭାଇ ଯାଉଛୁ ଏଇ ସମୟ ହେଲା ତ ଭାଇ ଆମେ ଆସୁଛୁ ଦେଖ ଆମ ଅବସ୍ଥା ଭାଇ ଦେଖ ଅବସ୍ଥା ସେ ଭାଇ ଜାଗାରୁ ଦେଖ, ଆସୁଛୁ କଣ କରିପାରିବି ଭାଇ। କେମିତି ଗୋଟେ ଫଲୋ କଲା ଗୋଡ ହାତ ସବୁ ପୁରା ବେକାର ହେଇଗଲା ଭାଇ ଦେଖନ୍ତୁ ଇଏ ବି ଆମର ଭାଇ ରସ୍ତ ଭାଇ ଦେଖନ୍ତୁ ପୁରା ଭାଇ ଗୋଡ ପୁରା ଏଞ୍ଜୋଡ ହେଇଛି ଗାଡି ଗାଡି ଟିକେ ଦେଖାନି ଗାଡି ଆପଣ ଏକୁ ମିଛ ଭାବିବେନି ଦେଖାନି ଟିକେ ଆପଣ ଏକୁ ମିଛ ଭାବିବେନି ଯଦି ଭାଇ ଆପଣ ଯଦି ବିଶ୍ୱାସ କରେন ଭାଇ ଟଙ୍କା ନିଜେ ରଖନ୍ତୁ ଭାଇ ଗାଡି ମାନେ କାଦୁଅ ହେଇଛି କଣ୍ଡିସନ ଦେଖନ୍ତୁ ଭାଇ ତ ଆପଣ ଏକୁ ମିଛ ଭାବିବେନି ଏପର୍ଯ୍ୟନ୍ତ ବି ସାଉଣ୍ଡ ହଉଛି ସେଠୁ ଆମେ ଯାଇଥିଲୁ ସଭ୍ୟ ଭାଇ କହିଲା ମୁଁ ଟିକେ ଭିଡ଼ିଓ ଅନ୍ ଭାଇ କରିବି ମୁଁ ପଡିଗଲି ଟିକେ ପଚାର ଭାଇ ମୁଁ ପଡିଗଲି ମୋ ଅଣ୍ଟା ଭାଇ ଦରଜ ହେଇଗଲା ଗୋଡ ମୋଡ ଭାଇ ଛିଣ୍ଡିଗଲା ଟୋଟାଲି ଭାଇ ମୋ ଗୋଡ ମୋଡେଇ ଯାଇଛି ଭାଇ ଚାଲି ପାରୁନି ଛିଣ୍ଡିଗଲା ଆମ ପାଇଁ ଗୋଡେଇଲା ଭଳିଆ ଯେମିତି ସଭ୍ୟ ଭାଇ ହେଇଛି କଣ ୟା ଗୋଡ ପୁରା ଛିଡିଛି ଦେଖା ଭାଇ ଦେଖ ଛିଡିକି ଭାଇ ଦେଖ ମୋର ବି ଗୋଡ ଭାଇ ଦେଖ ଗୋଡ ଭାଇ ଦେଖ ଭାଇ ମୋ ଗୋଡ ଦେଖ ଭାଇ ଆମ ଦେଖିଥିଲୁ ଦେଖ ପୁରା ଏଇଟା ପୁରା ଦାଗ ହେଇଛି ଏଇଟା ପୁରା ମାଡ ହେଇଗଲା ପୁରା ଗୋଡ ବେକାର ହେଇଗଲା ଗାଡିଟା ମୋ ଗୋଡ ତଳେ ରହିଗଲା ବୋଲି ଇଏ ଟିକେ ଫାଷ୍ଟ ଥର ଯେତେବେଳେ ସେ ଭଲ କରୁଥିଲା ଚକା ଡାଇରେକ୍ଟ ବୁଲିଲା ଇଏ ଗୋଡ ଦେଇଦେଲା ସେକେଣ୍ଡ ଥର ପୁରା ଶୁଖିଲା ରାସ୍ତା ସେକେଣ୍ଡ ଥର ଯେତେବେଳେ ଆଣିଲୁ ପୁରା ଗାଡି ସ୍ଲିପର ଅଛି ପୁରା ଏମିତି ଘଷା ନେଲା ବଣ ଭିତରକୁ ଭାଇ ଆମେ ଯାଉ କ୍ଷମା ପ୍ରାର୍ଥନା କରନୁ ଭାଇ ସେଠି ଭାଇ ଭାଗ୍ୟ ଆଉ ଥରେ କରିଦବା ସବୁ ଭାଇ ଭାଗ୍ୟ ଭଲ ଆମେ ବଞ୍ଚିକି ପଳେଇ ଆସିଲୁ କ୍ଷମା ପ୍ରାର୍ଥନା କରିଦେଇ ପଳେଇ ସବୁ ଥିଲେ ସେଠି ବି କହିଲେ ଭାଇ କଣ କହିମୁ ସିଏ କହିଲେ କୁଆଡେ ଏଠି ଆସିଛ ଭାଇ ସିଏ ଆମକୁ ତ କହିଲେ ଭାଇ ରାତିରେ ଆଉ ତ କଣ ଶୁଣ କରିମୁ ଭାଇ ଭାଇ ତ ସେଠି ଯୋଉ ଆମେ ଯୋଉ ଲୋକେସନକୁ ଯାଇଥିଲୁ ଲୋକେସନ କଥା ହେଲା ତାକୁ ଆମେ ଏଇଠି କ୍ଷମା ପ୍ରାର୍ଥନା କରୁଛୁ ଏଇଟା ଏନ୍ଏଚ୍ ମାନେ ଗୋଟେ ସିଧା ରାସ୍ତାଟେ ପିଚୁ ରୋଡଟେ ତ ଏଇଠୁ ସଭ୍ୟ ଘର ମିନିମମ୍ 5 କିଲୋମିଟର ତ ସେଠି ଯାଇ ଭିଡ଼ିଓ କରିବୁ ସେଠି ଏଣ୍ଡ କରିବୁ ସେଠି ଯାହା ହେଲା ତ ଆପଣମାନେ ଦେଖିବେ ଏଇଠି ଆପଣମାନେ ସବୁ କ୍ଷମା ପ୍ରାର୍ଥନା କରୁଛୁ ଏକ୍ସପ୍ଲୋର କରିବାକୁ ଆସିଥିଲୁ ଆପଣଙ୍କ ଜାଗାକୁ ଚାଲ ସେ ସଭ୍ୟ ଘର ପାଖରେ ଓପନ୍ କରିବୁ ଆମେ ସେ ଜାଗାରୁ ଏଠି ପଳେଇ ଆସିଛୁ ସଭ୍ୟ ଘର ପାଖକୁ 5 କିଲୋମିଟର ହବ ଭାଇ 5 କିଲୋମିଟର ଦୂର ହବ ତାଙ୍କ ଘର ଆମ ଘର ଠାରୁ ବହୁତ ଦୂର ଏବେ ଆମେ କଣ କରୁ ପୁରା ସିଧା ସିଧା ରାସ୍ତାରେ ଯାଇକି ସେପଟୁ ଆମେ ଧରିବୁ ଏବେ ଧରି ସିଧା କଣ ହେଲା ତ ଆମେ ଯେତେବେଳେ ଥିଲୁ ଇଏ ହେଲା ଗାଡ଼ିଟା ଯେତେବେଳେ ଟର୍ଣ୍ଣିଂଟା ଟାଣିଲା ଭିତରକୁ ବଣ ଆଡ଼ିକି ଇଏ ସେଠୁ ଗୋଡ଼ ଦେଇକି ଆମକୁ ବଞ୍ଚେଇଦେଲା ମୁଁ ବଞ୍ଚେଇଦେଲି ଇଏ ନହେଲେ ଭାଇ ପଡିକି କଣ ହେଇଥାନ୍ତା ଭାଇ ସେକେଣ୍ଡ ଟାଇମ୍ ଯେତେବେଳେ ଆଇଲୁ ସେକେଣ୍ଡ ଟାଇମ୍ ଟୋଟାଲି ଷ୍ଟେରିଂଟା ଷ୍ଟେରିଂଟା ଥିଲା ବୁଲିଗଲା ଭଳିଆ ପୁରା ହ୍ୟାଣ୍ଡେଲଟା ବୁଲେଇଲୁ ଗୋଡ଼ ଗାଡ଼ି ତଳେ ସଭ୍ୟ ଚାବି ବନ୍ଦ କରିଦେଲା ହଠାତ୍ ଚାବି ବନ୍ଦ କରିଦେଲା ସେଇଠୁ ତାପରେ ଆମର ସୁରେଶ ଯିଏ ଦୌଡ଼ିକି ଗଲା କହିଲା ଭାଇ କଣ ହେଲା ଦୌଡ଼ିକି ଯାଉଛି ତା ଗୋଡ଼କୁ ଟାଣିଲା ସିଏ କହୁଛି ଯେ ଗୋଡ଼କୁ ଟାଣିଲା ସିଏ ଆମ ଆଗରେ ପୁରା ପଇଲା ଆମ ଆଗରେ ସେ ଟୋଟାଲି ଆମେ ପଇଲା ଭାଇ ତୁ କଣ କହିଲୁ କିଛି ଭାଇ ବୁଝିପାରୁନା ଆମେ ଯେମିତି କହିଲୁ ସେ ଆମ ପାଖକୁ ଗଲା ବୋଲି ଆମେ ବଞ୍ଚି ପାରିଲୁ ନହେଲେ ବଞ୍ଚି ସେ ଯାଇକି ଅଟକେଇଲା ଭାଇ ଆମକୁ ଉଠେଇକି ଗାଡ଼ି ଷ୍ଟାର୍ଟରେ ପୁରା ରେସ୍ ଦଉଛି ଭାଇ ଘୋଷାରି ନଉଛି ବଣ ଆଡକୁ ଭାଇ ଆମେ କଣ କରିବୁ ଭାଇ ଅଟକେଇଦେଲା ଭାଇ କଣ କରିବୁ ଆଉ ଏତିକି ସାହାଯ୍ୟ ପାଇଁ ତାକୁ ପୁରା ଧନ୍ୟବାଦ କାଲିକି ଭିଡ଼ିଓ ହବ ଏଇ ଜାଗା ୟାଠାରୁ ଟିକେ ଦୂର ଜାଗାରେ ହବ ଭାଇ ଦୂର ଜାଗାରେ ହବ ମଶାଣି ପଡ଼ିଆ ଭାଇ ତ ସେଠିକି ଲୋକ ଡାକିଛନ୍ତି ଆମକୁ ହ୍ୱାଟ୍ସଆପ୍ରେ ଯିବା ସବୁ ଭାଇ ମାନେ ଆମର ରହିବେ କାଲି ହେଇପାରେ ଟିକେ ଭାଇ ଦିଅ ଆମେ କାରଣ ଭାଇ ମାନେ ଆପଣ ଭାଇ ରଥନାଥରେ ଆମେ ଭାଇ ସପୋର୍ଟ କରନ୍ତୁ ଭାଇ ଆମେ ଯେତେବେଳେ ତମେ ଟିକେ କହିଦେଲି ସେଠି କଣ ହେଲା ଭାଇ ସେଠି କହିପାରିବେନି ଭାଇ ଯେମିତି ଭାଇ ଖତରା ପ୍ଲେସ୍ ଭାଇ ଆମେ ଭାଇ ହଠାତ୍ ଭାଇ ସେଠୁ ଗାଡ଼ି ନେଇକି ଆସୁ ଭାଇ ଆମ ଗାଡ଼ି ବଣରେ ପଶିଗଲା ମାନେ ସାଇଡ୍ ଟାଣିଲା ଆମକୁ ଭାଇ ସେଠି ମୁଁ ଗୋଡ଼ ରଖିଦେନି ବୋଲି ଭାଇ ଆମେ ବଞ୍ଚିଗଲୁ ଦେଖ ଶୁଣ ଭାଇ ଇଏ କହୁଛି ଭାଇ ସେଠି ଯେତେବେଳେ ବେହୋସ ହେଇଗଲା କହୁଛି ଯେ ମୁଁ କିଛି ଜାଣିନି କିଛି ଭାଇ ଜାଣିନି ମୁଁ କିଛି ଜାଣିନି ଭାଇ ତୁମେ ସିଏ କହୁଛନ୍ତି ମୁଁ ବେହୋସ ହେଇଗଲି ମୁଁ ତ ତୁ କିଛି ତା କରିକି ସେ ପିଲା କଥାବାର୍ତ୍ତା କରେ ନା ମୁଁ କାହିଁ କହିବି ବଢିଆ ପିଲାଟେ ସେ ତୁ ତା କାହାକୁ କହେ ନା କିନ୍ତୁ ସେଠି ଭାଇ ଡାକେ ମତେ କହିଲା ତୁ ଏଠି କାହିଁକି ଆସିବୁ ତ ଏଇଠି ଭିଡ଼ିଓ ଏଣ୍ଡ କରିବା ରହିଛି ଲାଇକ୍ କରିବ ସେୟାର କରିବ ସବସ୍କ୍ରାଇବ କରିବ ରହିଛି ଜୟ ଜଗନ୍ନାଥ।